ହାଇ ସାଙ୍ଗମାନେ ଆଜି ଆମେ ଆମ ଘରକୁ ଯାଉଛୁ। ଦେଖନ୍ତୁ କେତେ ଜଙ୍ଗଲ, ଇଟାଟେ ରୋଡ଼, ଆଉ ଗଲାବେଳକୁ ଇଟା ଗାଡ଼ି ହେଉଥିଲା ସାଇଡ଼ରେ ଥୁଆ ହେଇଛି। ଏ ଦେଖ ଏଇଠି ଗୋଟେ ମନ୍ଦିରଟେ ଅଛି, ଗତେଶ୍ୱର ମନ୍ଦିର। ଏ ସବୁ ଜାଗରେ ସବୁ ଆସନ୍ତି କେତେ ଲୋକ ପୂଜା କରିବା ପାଇଁ। ଏଇଟା ରୋଷେଇ ଘର। ଗଲାବେଳେ ଭୋକ କରୁଥିଲା, ଜଳଖିଆ ଦୋକାନକୁ ସେମାନେ ରହିଲେ, ଆମେ ସେଠି ଖାଇବୁ ବୋଲି ଖାଇଲୁ। 5-6 ଜଣ ଗଲୁ ଘରେ ଖାଇଲୁ। ସେଠି ଗଲାବେଳକୁ ପୋଖରୀଟେ ଅଛି, ପୋଖରୀରେ ମାଛ ଧରିବେ। ସେ ହନୁମାନ ମନ୍ଦିର। ଏ ସ୍କୁଲରେ ପିଲାମାନେ ସବୁ ପଢ଼ୁନାହାନ୍ତି ଗୀତ ଦେବେ ବୋଲି ଆସୁନାହାନ୍ତି। ଏଠି ଜଙ୍ଗଲ ସେଠି ଦେଖୁଛନ୍ତି। ବିଲ ଧାନ କଟା ସରିଛି, ଦେଖ ହଳ ହେଇଛି।